ସେହିଭଳି ଆପଣଙ୍କର ପୋର୍ଟାଲଟା ଆସିଯିବ, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ କରିଥିବା ମେଲ୍ ଆଇ ଡ଼ି ଆଉ ଚଏସ୍ କରିଥିବା ପାସୱାର୍ଡ଼ ଭରିବେ। ଲଗଇନ୍ ସାଇଟ୍ ଓପନ୍ ହୋଇଗଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ତାପରେ ଭିୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଆସିଗଲା ଆପଣଙ୍କର କେତୋଟି ସର୍ଭିସ୍ ଆପଣଙ୍କୁ ଦେଖାଇବ, ସେଥିରୁ ଆଜି ଆପଣ ସିଲେକ୍ଟ କରିବେ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇଭଳି ଫର୍ମ ଆସିଯିବ, ଆପଣ ରେସିଡେଣ୍ଟ ଯେଉଁଠି ଲେଖା ହେଇଥିବ ଆପଣ ସେଠି ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ଟିକେ ଇଣ୍ଟରନେଟ୍ ସ୍ଲୋ ହେବାରୁ ମୋର ଏଇଭଳି ପ୍ରୋବ୍ଲେମ୍ ହେଉଛି। ଆସିଲା ପରେ ଏଇଭଳି ଗୋଟେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସିଲେକ୍ଟ କଲାପରେ ଶ୍ରୀ ଶ୍ରୀମତୀ ମିସ୍ ଅଛି, ଆପଣ ଯା ସିଲେକ୍ଟ କରିବେ, ତାଙ୍କ ନାମ ଭରିବେ। ଦେଖ ନାମ ଭରିଲି, ନାମ ଭରି ସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି, ଫଟୋ ଅପଲୋଡ଼୍ କରିବାକୁ ପଡ଼ିବ। ଏଠି ମନେ ରଖିବେ ଜେପିଜି ଫାଇଲ୍ ହିଁ ଅପଲୋଡ଼୍ କରିବେ। ଜେପିଜି ଫାଇଲ୍ ଅପଲୋଡ଼୍ କଲି, ଜେଣ୍ଡର୍ ସିଲେକ୍ଟ କଲି, ମ୍ୟାରିଟାଲ୍ ଷ୍ଟାଟସ୍, ଏଜ୍, ଆଧାର ନମ୍ବର ନଟ୍ ମାଣ୍ଡାଟୋରି, ଫାଦର୍ ନେମ୍ ମଦର୍ ନେମ୍ ମାଣ୍ଡାଟୋରି ଏବଂ ମୋବାଇଲ୍ ନମ୍ବର। ମଦର୍ ନେମ୍ ଦେଲା ପରେ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବା, ମୋବାଇଲ୍ ନମ୍ବର ଭରିଦେବା, ମୋବାଇଲ୍ ନମ୍ବର ଭରିସାରିଲା ପରେ ସ୍କ୍ରଲ୍ କରିବେ, ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ତାପରେ ତହସିଲ, ତାପରେ ଆପଣ ଯେଉଁ ଭିଲେଜରେ ରହୁଛନ୍ତି ଭିଲେଜ୍ ଚଏସ୍ କରିବେ। କରିସାରିଲା ପରେ ସେଇ ଭିଲେଜ୍ କେଉଁ RI ସର୍କଲ୍ ଆସୁଛି ସିଲେକ୍ଟ କରିବେ, ପୋଲିସ୍ ଷ୍ଟେସନ୍ ଭରିବେ, ପୋଷ୍ଟ ଅଫିସ୍ ଭରିବେ, ପିନ୍ ଭରିବେ। ପିନ୍ ଭରି ସାରିବାର ପରେ କେତେ ବର୍ଷ ହେଲାଣି ଆପଣ ସେ ଜାଗାରେ ରହୁଛନ୍ତି ବୋଲି ଦେବେ ବୟସ, ଯଦି ପ୍ରେଜେଣ୍ଟ ପର୍ମାନେଣ୍ଟ ଆଡ଼୍ରେସ୍ ସମାନ ଥାଏ ତାହେଲେ ଏସ୍ କରିବେ। ପ୍ରପୋଜ୍ ମେଜର୍ ଏଇଠି ରଖିବେ, ପ୍ରପୋଜ୍ ପ୍ଲେସ୍ ଭରିବେ, ପ୍ଲେସ୍ ଭରି ସାରିଲା ଆଗ୍ରୀ ଉପରେ କ୍ଲିକ୍ କରି ଆପଣ ନମ୍ବର ପକାଇଯିବେ, ନମ୍ବର ଡେଟ୍, ତାପରେ ଆପଣଙ୍କୁ ଏଇ କ୍ୟାପ୍ଚା ଭରିବାକୁ ପଡ଼ିବ। କ୍ୟାପ୍ଚା ଭରି ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋସେସିଂ ଫାଇଲ୍ ଦେଖାଇବ,
ପ୍ରୋସେସିଂ ଫାଇଲ୍ ଓପନ୍ ହୋଇଗଲା ପରେ ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଡକ୍ୟୁମେଣ୍ଟ ଚଏସ୍ କରିବେ, କପି ଆର ଓ ଆର୍ ଏଠି ମନେ ରଖିବେ। ସମସ୍ତ ଫାଇଲ୍ ଏଠାରେ ମର୍ଜ ହେଇ ଗୋଟେ PDF କରିବେ। ଆଧାର ପଟା, ଚାଷ ଜମି ପଟା, ଆଧାର କାର୍ଡ଼, ପିଲାର ଆଧାର କାର୍ଡ଼, ଗାର୍ଡ଼ିଆନ୍ ଆଧାର କାର୍ଡ଼ ସବୁ ଅଲ୍ ଡକ୍ୟୁମେଣ୍ଟ ସେଠି ଗୋଟେ ମର୍ଜ ଫାଇଲ୍ କରି ରଖିବେ। ତାପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। କିଛି ସମୟ ଅପଲୋଡ଼ ହୋଇଗଲା ପରେ ଆପଣ ନ୍ୟୁ ଷ୍ଟେପ୍ ଦେଖାଇବ। ଅପଲୋଡ଼ କମ୍ପ୍ଲିଟ୍ ହୋଇଗଲା, ତାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହୋଇଗଲା। ଧନ୍ୟବାଦ।